ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ଦୟା ଅନୁଗ୍ରହରୁ ଆଜି ଆମେ ବଞ୍ଚିଛୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କର ପ୍ରତିଟି ବିଷୟରେ ଯତ୍ନ ତତ୍ତ୍ୱ ନେଇ ଅଛନ୍ତି। ଆମମାନଙ୍କର ଆହାରର ଯତ୍ନ ନେଇ ଅଛନ୍ତି, ଆମମାନଙ୍କର ନିଶ୍ୱାସ ପ୍ରଶ୍ୱାସର ଯତ୍ନ ନେଇ ଅଛନ୍ତି, ଆମମାନଙ୍କର ପ୍ରତିଟି ବିଷୟରେ ସେ ଯତ୍ନ ନେଇ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ତଥାପି ଆମମାନେ ଦେଖୁଅଛୁ ବର୍ତ୍ତମାନ ଜଗତର ପରିସ୍ଥିତି। ଏ ଜଗତ ମଧ୍ୟରେ ଯେ କି ପ୍ରକାର ଭୟଙ୍କର ପରିସ୍ଥିତି ଆସିଅଛି, ଲୋକମାନେ ହାହାକାର ଭାବରେ ଅଛନ୍ତି, ଲୋକମାନେ ଭୟଭୀତ ଭାବରେ ଅଛନ୍ତି। ଅନେକ ଲୋକ ସଂକ୍ରମିତ, ଅନେକ ଲୋକ ଶୋକାର୍ତ୍ତରେ ଅଛନ୍ତି ନିଜ ଲୋକମାନଙ୍କୁ ହରେଇ ଦେଇ। ଜୀବନର କୌଣସି ନିଶ୍ଚୟତା ନାହିଁ। କାହିଁକି? କାରଣ କ'ଣ? କାରଣ ଗୋଟିଏ ବିଷୟ ଯେ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସର ଦୁର୍ବଳତା ଅନେକ ମନୁଷ୍ୟମାନଙ୍କର ରହିଅଛି। ଆଜିର ବିଷୟରେ, ଆଜି ଯେଉଁ ବିଷୟ ମୁଁ କହିବା ପାଇଁ ଚାହୁଁଅଛି, ସେଇ ବିଷୟ ଆପଣମାନେ ପାଇପାରିବେ ଲୂକ ଲିଖିତ ସୁସମାଚାର 7 ପର୍ବ 1 ପଦରୁ 10 ପଦ ପର୍ଯ୍ୟନ୍ତ। ଲୂକ ଲିଖିତ ସୁସମାଚାର 7 ପର୍ବ 1 ପଦରୁ 10 ପଦ ପର୍ଯ୍ୟନ୍ତ, ଯେଉଁ ଜାଗା କି ଗୋଟିଏ ସୁନ୍ଦର ଘଟଣା ଲେଖାଯାଇଅଛି, ଯେଉଁଥିରେ ଗୋଟିଏ ସୁନ୍ଦର ଘଟଣା ଆଉ ସତ୍ୟ ଘଟଣା ଲେଖାଯାଇଅଛି ଯେ ପ୍ରଭୁ ଯୀଶୁ ଗୋଟିଏ ଗ୍ରାମରେ, ଅର୍ଥାତ୍ କଫରନାହମ ସହରରେ ସେ ପ୍ରବେଶ କଲେ। କଫରନାହମ ସହରରେ ପ୍ରବେଶ କଲେ ଆଉ ପ୍ରବେଶ କରିବା ମାତ୍ରକେ ସେଇ କଫରନାହମ ସହରର ଶତ ସେନାପତିଙ୍କର ଦାସ ଅସୁସ୍ଥ ଥିଲେ। ଆଉ ଅସୁସ୍ଥ ଥିବା ସମୟରେ ପ୍ରଭୁ ଯୀଶୁ ଯେତେବେଳେ ସେ ସ୍ଥାନକୁ ପ୍ରବେଶ କଲେ, ସେଇ ସମୟରେ କେତେକ ପ୍ରାଚୀନମାନେ, କେତେକ ବୟୋଜ୍ୟେଷ୍ଠମାନେ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ଶତ ସେନାପତିଙ୍କର ଦାସଙ୍କ ନିମନ୍ତେ ସେମାନେ ପ୍ରଭୁ ଯୀଶୁଙ୍କ ନିକଟରେ ନିବେଦନ କରିବାକୁ ଲାଗିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ପ୍ରାଚୀନମାନଙ୍କର ନିବେଦନ ଶୁଣି ଶତ ସେନାପତିଙ୍କର ଗୃହକୁ ଯାଉଅଛନ୍ତି, ଆଉ ଯାଉଥିବା ସମୟରେ ଶତସେନାପତି ଶୁଣିଲେ ଯେ ପ୍ରଭୁ ଯୀଶୁ ଆସୁଅଛନ୍ତି, ସେ ଦୌଡ଼ି ଦୌଡ଼ି ଅଧା ରାସ୍ତା ପର୍ଯ୍ୟନ୍ତ ଆସିଲେ ଏବଂ ଗୋଟିଏ ସୁନ୍ଦର କଥା କହିଲେ 7 ପଦରେ, "ଏଣୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ନିଜକୁ ଯୋଗ୍ୟ ମଣିଲି ନାହିଁ।" ମୁଁ ଆପଣଙ୍କ ସମ୍ମୁଖରେ ଠିଆ ହେବାର ମୋର ଯୋଗ୍ୟତା ନାହିଁ, କାରଣ ଆପଣ ପବିତ୍ର ଅଟନ୍ତି। ମୋର ଏ ପ୍ରକାର ଯୋଗ୍ୟତା ନାହିଁ। ମୁଁ ଜଣେ ପରାଧୀନ ମନୁଷ୍ୟ, ମୁଁ ଜଣେ ପାପୀ ମନୁଷ୍ୟ। ମୋର ସେ ପ୍ରକାର ଯୋଗ୍ୟତା ନାହିଁ, ମୋର ସେ ପ୍ରକାର ଯୋଗ୍ୟତା ନାହିଁ। କିନ୍ତୁ ଆପଣ ପଦେ ଆଜ୍ଞା କରନ୍ତୁ। ଆଜିର ବାକ୍ୟ, ଆଜିର ଚିନ୍ତାଧାରା, ଆଜିର ଚିନ୍ତାଧାରା, ଆମମାନେ ପ୍ରଭୁ ଯୀଶୁଙ୍କୁ କହିବା ଯେ ପ୍ରଭୁ ଯୀଶୁ, ଆପଣ ପଦେ ଆଜ୍ଞା କରନ୍ତୁ। ଏଇ ଶତସେନାପତିଙ୍କର, ସେ ଜଣେ ସମ୍ମାନନୀୟ ବ୍ୟକ୍ତି ଥିଲେ। ସମାଜରେ ତାଙ୍କର ଆଦର ସମ୍ମାନ ଅନେକ ରହିଥିଲା। କାରଣ 7 ପର୍ବର 8 ପଦରେ ଆମେ ଦେଖିବାକୁ ପାରୁଅଛୁ, ସେ ନିଜେ କହୁଅଛନ୍ତି, "କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋର ଅଧୀନରେ ସୈନ୍ୟମାନେ ଅଛନ୍ତି।" ତାଙ୍କର ଅଧୀନରେ ସୈନ୍ୟମାନେ ଅଛନ୍ତି, ଅର୍ଥାତ୍ ତାଙ୍କୁ ସ୍ୟାଲୁଟ୍ ମାରୁଛନ୍ତି ଆଉ ତାଙ୍କର ସେ ଯାଅ କହିଲେ ଯାଉଛନ୍ତି, ଆସ କହିଲେ ଆସୁଅଛନ୍ତି, ତାଙ୍କ ଅଧୀନରେ ଅଛନ୍ତି। ଏବଂ 7 ପର୍ବର 3 ପଦରେ, ଲୁକ ପୁସ୍ତକ 7 ପର୍ବର 3 ପଦରେ ଆମେ ଦେଖୁଅଛୁ, ପ୍ରାଚୀନମାନେ ସୁଦ୍ଧା ତାଙ୍କ ଅଧୀନରେ ଅଛନ୍ତି। ପ୍ରାଚୀନମାନେ ପ୍ରତ୍ୟେକ ସମାଜର ସମ୍ମାନନୀୟ ବିଷୟର ଅଧିକାରୀ ଅଟନ୍ତି, କିନ୍ତୁ ପ୍ରାଚୀନମାନେ ସୁଦ୍ଧା ତାଙ୍କର ଅଧୀନରେ ଅଛନ୍ତି, କାରଣ ସେ ପ୍ରାଚୀନମାନଙ୍କୁ ପଠେଇଥିଲେ, ପ୍ରାଚୀନମାନଙ୍କୁ ପଠେଇଥିଲେ। ପୁଣି ସେ ଜଣେ ସମ୍ଭ୍ରାନ୍ତୀୟ ବ୍ୟକ୍ତି ମଧ୍ୟ ଅଟନ୍ତି। ସମ୍ଭ୍ରାନ୍ତୀୟ ବ୍ୟକ୍ତି, କାରଣ ସେ ଅନ୍ୟମାନଙ୍କ ପାଇଁ ସମାଜ ଗୃହ ନିର୍ମାଣ କରିଦେଇଅଛନ୍ତି। ଅନ୍ୟମାନେ ଯେପରି ପରମେଶ୍ୱରଙ୍କର ଆରାଧନା କରିବେ, ପରମେଶ୍ୱରଙ୍କର ବ୍ୟବସ୍ଥା ଶୁଣିବେ, ପରମେଶ୍ୱରଙ୍କର ବାକ୍ୟ ଶୁଣିବେ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ ଆଉ ପରମେଶ୍ୱରଙ୍କର ଆଶୀର୍ବାଦର ଅଂଶୀ ହେବେ, ଏଥି ନିମନ୍ତେ ସେ ସମାଜ ଗୃହ ମଧ୍ୟ ନିର୍ମାଣ କରିଦେଇଅଛନ୍ତି। ଅର୍ଥାତ୍ ଜଣେ ଉତ୍ତମ ବ୍ୟକ୍ତି, ଜଣେ ଆଦରଣୀୟ ବ୍ୟକ୍ତି ଅଟନ୍ତି ସିଏ, ଜଣେ ସମ୍ମାନନୀୟ ବ୍ୟକ୍ତି ଅଟନ୍ତି ସେ, ଜଣେ ସମ୍ଭ୍ରାନ୍ତୀୟ ବ୍ୟକ୍ତି ଅଟନ୍ତି ସେ, ଜଣେ ଧନବାନ ବ୍ୟକ୍ତି ଅଟନ୍ତି ସେ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ବ୍ୟକ୍ତି ଅଟନ୍ତି ସେ। ତାଙ୍କର ଦାସ ଯେତେବେଳେ ଅସୁସ୍ଥ ହେଲେ, ସେ କୌଣସି ବୈଦ୍ୟ ପାଖକୁ ନେଇଯାଇ ପାରିଥାନ୍ତେ, କୌଣସି ମେଡିକାଲକୁ ନେଇଯାଇ ପାରିଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। ସେ ତାହା କଲେ ନାହିଁ, କାରଣ ତାଙ୍କର ବିଶ୍ୱାସ ଥିଲା ଯୀଶୁଙ୍କର ପଦେ ଆଜ୍ଞା ମଧ୍ୟରେ। ସେଥିପାଇଁ ସେ ନିବେଦନ କଲେ, ଆପଣ ପଦେ ଆଜ୍ଞା କରନ୍ତୁ, ଆପଣ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ। ତାଙ୍କର ବିଶ୍ୱାସ ଥିଲା ଯୀଶୁଙ୍କର ପଦେ ଆଜ୍ଞା ମଧ୍ୟରେ। ତାଙ୍କର ଭରସା ଥିଲା ଯୀଶୁଙ୍କର ପଦେ ଆଜ୍ଞା ମଧ୍ୟରେ। ସେ ବିଶ୍ୱାସ କରୁଥିଲେ ଯେ ଯୀଶୁଙ୍କର ପଦେ ଆଜ୍ଞା ମଧ୍ୟରେ ସୁସ୍ଥତା ରହିଅଛି, କାରଣ ସେ ଜାଣିଥିଲେ ବୋଧେ ଯେ ଯୀଶୁ ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି, ଯୀଶୁ ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ତାହା ସେ ଜାଣିଥିଲେ। ସେ ସେଥିପାଇଁ ସେ ନିବେଦନ କଲେ, ପଦେ ଆଜ୍ଞା କରନ୍ତୁ। ଆମମାନେ ଚିନ୍ତା କରୁ, କାହିଁକି ପ୍ରଭୁ ଯୀଶୁଙ୍କ ନିକଟରେ ସେ ପଦେ ଆଜ୍ଞା କରନ୍ତୁ ବୋଲି କହିଲେ? ସେ କହିଲେ, ଆପଣ ଠିଆ ହେଇ ଆଣ୍ଠେଇ ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ ମୋ ଦାସ ନିମନ୍ତେ, ମୋ ଦାସଙ୍କୁ ଆସି ସ୍ପର୍ଶ କରନ୍ତୁ, ଏଇ ପ୍ରକାର କଥା କହିଲେନି। ସେ କହିଲେ କ'ଣ? ପଦେ ଆଜ୍ଞା କରନ୍ତୁ। ମାଥିଉ ପୁସ୍ତକ 8 ପର୍ବର 8 ପଦ, ପୁଣି ଲୁକ ପୁସ୍ତକ ତାର 7 ପର୍ବର 7 ପଦରେ ମଧ୍ୟ ଏଇ କଥା ଲେଖାଯାଉଅଛି, ଆପଣ ପଦେ ଆଜ୍ଞା କରନ୍ତୁ। ଯୀଶୁଙ୍କର ସେଇ ପଦେ ଆଜ୍ଞାରେ ତାଙ୍କର ଭରସା, ତାଙ୍କର ବିଶ୍ୱାସ ଆମମାନେ ଦେଖିବାକୁ ପାରୁଅଛେ କି ପ୍ରକାର ଦୃଢ଼ ଭାବରେ ରହିଅଛି। କାରଣ ଯୀଶୁଙ୍କର ପଦେ ଆଜ୍ଞାର ଶକ୍ତିରେ ପରିସ୍ଥିତି ବଦଳିଯାଏ। ଆମମାନେ ମନେ ପକାଇ ପାରୁ ମାର୍କ ପୁସ୍ତକ ତାର 5 ପର୍ବର 12 ପଦ ଏବଂ 13 ପଦ। ଗୋଟିଏ ଅଞ୍ଚଳ ଥିଲା ତାକୁ, ଯାହାକୁ ଗରାସୀ ଅଞ୍ଚଳ ବୋଲି କହନ୍ତି। ସେ ଗରାସୀ ଅଞ୍ଚଳର ପରିସ୍ଥିତି ଭିନ୍ନ ପ୍ରକାର ଥିଲା। ଗୋଟିଏ ଭୂତଗ୍ରସ୍ତ ବ୍ୟକ୍ତି ଲୋକମାନଙ୍କୁ ପଥରରେ ମାରୁଥିଲା। ଲୋକମାନେ ତାକୁ ଶିଙ୍କୁଳିରେ ବାନ୍ଧି ରଖିଥିଲେ। ସେ ମଶାଣି ମଧ୍ୟରେ, ଶ୍ମଶାନ ମଧ୍ୟରେ ସେ ରହୁଥିଲା। ପରିସ୍ଥିତି ଅତି ଭୟଙ୍କର ଥିଲା। ସେ ପଥ ମଧ୍ୟ ଦେଇ ଯିବା ପାଇଁ ଲୋକ ଭୟ କରୁଥିଲେ। କିନ୍ତୁ ଯୀଶୁ ପଦେ ଆଜ୍ଞା କଲେ ସେ ମନ୍ଦ ଆତ୍ମାକୁ, ସେ ଦୁଷ୍ଟ ଆତ୍ମାକୁ ଯୀଶୁ ପଦେ ଆଜ୍ଞା କଲେ ଏବଂ ଗରାସୀୟ ଅଞ୍ଚଳର ପରିସ୍ଥିତି ପରିବର୍ତ୍ତନ ହେଲା। ମୋର କହିବାର ଉଦ୍ଦେଶ୍ୟ, ଯୀଶୁଙ୍କର ପଦେ ଆଜ୍ଞାରେ ପରିସ୍ଥିତି ପରିବର୍ତ୍ତନ ହେଇଯାଏ। ଭୟ ଚାଲିଯାଏ, ସଂକ୍ରମିତ ବିଷୟ ଚାଲିଯାଏ, ହାହାକାର ବିଷୟ ଚାଲିଯାଏ ଯୀଶୁଙ୍କର ପଦେ ଆଜ୍ଞା ମଧ୍ୟରେ। ପଦେ ଆଜ୍ଞା ମଧ୍ୟରେ ପରିସ୍ଥିତି ପରିବର୍ତ୍ତନ ହେଇଯାଏ। ଭୟ କରିବାର ନାହିଁ, କେବଳ ଏତିକି ନିବେଦନ କରିବାର ଅଛି, ଆପଣ ପଦେ ଆଜ୍ଞା କରନ୍ତୁ, ଏ ଭାଇରସ ଚାଲିଯିବ। କାରଣ ଯୀଶୁଙ୍କର ପଦେ ଆଜ୍ଞା ମଧ୍ୟରେ ସେ ଶକ୍ତି, ସେ ସାମର୍ଥ୍ୟ ରହିଅଛି। ଯଦି ଗରାସୀ ଅଞ୍ଚଳର ପରିବର୍ତ୍ତନ ହେଲା, ତାହେଲେ ଆମମାନଙ୍କର ଦେଶ ମଧ୍ୟ ପରିବର୍ତ୍ତନ ହେବ। ବାକି ଏତିକି କରିବାର ଆବଶ୍ୟକତା ରହିଅଛି, ଆମମାନେ ପ୍ରତ୍ୟେକ ଯୀଶୁଙ୍କୁ ନିବେଦନ କରିବାର ଅଛି, ପ୍ରଭୁ ଆପଣ ପଦେ ଆଜ୍ଞା କରନ୍ତୁ, ଆପଣ ପଦେ ଆଜ୍ଞା କରନ୍ତୁ। ଶିଷ୍ୟମାନେ ସମୁଦ୍ର ମଧ୍ୟରେ ନୌକା ମଧ୍ୟରେ ଯାଉଅଛନ୍ତି ଏବଂ ଅଚାନକ ଝଡ଼ ତୋଫାନ ଆସିଲା। ଆଉ ଯୀଶୁ ପଦେ ଆଜ୍ଞା କଲେ, ଚୁପ୍ କର, ତୁନି ହ। ସେ ପଦେ ଧମକ ଦେଲେ। ମୁଁ କହୁଛି ମାର୍କ ପୁସ୍ତକ 4 ପର୍ବର 39 ପଦ। ମାର୍କ ପୁସ୍ତକ 4 ପର୍ବର 39 ପଦରେ ସେ ଅଶାନ୍ତି ବାତାବରଣକୁ, ସେ ଝଡ଼ ତୋଫାନକୁ ସେ ପଦେ ଆଜ୍ଞା ଦେଲେ ଆଉ ସେ ପଦେ ଆଜ୍ଞାରେ ସେ ଚୁପଚାପ ହେଇଗଲା। ସେ ଯୀଶୁଙ୍କର ପଦେ ଆଜ୍ଞାରେ ସମସ୍ତ ବିଷୟ ହେଇପାରେ, ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇପାରେ। ଏ ଭାଇରସ କେତେ ବଡ଼ ବିଷୟ, ଯୀଶୁଙ୍କର ପଦେ ଆଜ୍ଞାରେ ତାହା ସେ ଚାଲିଯିବ, ତାହା ସେ ବିନାଶ ହେଇଯିବ। ପଦେ ଆଜ୍ଞାରେ ଲୋକମାନେ ସୁସ୍ଥ ହେବେ। ପଦ ଆଜ୍ଞାରେ ଲୋକମାନଙ୍କର ଭୟ ଦୂର ହେଇଯିବ। ପଦେ ଆଜ୍ଞାରେ ଆମମାନେ ପ୍ରତ୍ୟେକ ଶାନ୍ତିରେ ରହିପାରିବା। କିନ୍ତୁ ଏତିକି ନିବେଦନ କରିବାର ଅଛି, ପ୍ରଭୁ ଆପଣ ପଦେ ଆଜ୍ଞା କରନ୍ତୁ। ଯୀଶୁଙ୍କର ପଦେ ଆଜ୍ଞାରେ ଦୁଃଖୀ ହୃଦୟକୁ ସାନ୍ତ୍ୱନା ମିଳିଥାଏ। ପଦେ ଆଜ୍ଞା ମଧ୍ୟରେ ଲୋକ ତାଙ୍କ ପଛରେ ଗମନ କରନ୍ତି। ଆମମାନେ ମାର୍କ ଲିଖିତ ସୁସମାଚାର 2 ପର୍ବର 14 ପଦରେ ଆମମାନେ ଦେଖୁଅଛୁ ଯେ ମାଥିଉଙ୍କୁ ପ୍ରଭୁ ଯୀଶୁ ପଦେ ଆଜ୍ଞା ଦେଲେ, ମୋର ଅନୁଗମନ କର। ସେ ସମସ୍ତ ବିଷୟ ପରିତ୍ୟାଗ କରି ଯୀଶୁଙ୍କର ଅନୁଗମନ କଲେ। ପଦେ ଆଜ୍ଞା ଆବଶ୍ୟକତା ରହିଅଛି, ପଦେ ଆଜ୍ଞା। ସେଇ ମାର୍କ ପୁସ୍ତକ 2 ପର୍ବର 9 ପଦରେ ପକ୍ଷାଘାତୀ ରୋଗୀଙ୍କୁ, 9, 11 ପଦରେ ମୁଁ କହୁଅଛି, 9 ପଦରେ ଲୋକମାନେ ସନ୍ଦେହ କଲେ ଯୀଶୁଙ୍କର ସୁସ୍ଥକାରୀ ଶକ୍ତିରେ, ଯୀଶୁଙ୍କର ଈଶ୍ୱରତ୍ୱ ବିଷୟରେ ଲୋକମାନେ ସନ୍ଦେହ କଲେ। କିନ୍ତୁ 11 ପଦରେ ଯୀଶୁ ଆଦେଶ ଦେଲେ, ଉଠ, ଖଟିଆ ଘେନି ଚାଲ। ପଦେ ଆଜ୍ଞା କଲେ ଆଉ ସେ ସାଙ୍ଗେ ସାଙ୍ଗେ ସୁସ୍ଥ ହେଲା। ନିଜର ଖଟିଆ ଘେନି ସେ ଚାଲିଲା। ସେ ଯୀଶୁଙ୍କର ପଦେ ଆଜ୍ଞାରେ ସୁସ୍ଥତା ରହିଅଛି। ଯୀଶୁଙ୍କର ପଦେ ଆଜ୍ଞାରେ ଅସମ୍ଭବ ବିଷୟ ସମ୍ଭବ ହେବାର ରହିଅଛି। ବାକି ପଦେ ଆଜ୍ଞା, ସେ ପଦେ ଆଜ୍ଞାରେ ବଚସାକାରୀ ମାନଙ୍କର ମନ ମଧ୍ୟ ଶାନ୍ତ ହେଇଥିଲା। ସେଇ ପଦେ ଆଜ୍ଞା ଆଜି ମଧ୍ୟ ସାରା ବିଶ୍ୱ ପାଇଁ ପ୍ରଭୁ ଯୀଶୁଙ୍କର ସେଇ ପଦେ ଆଜ୍ଞା ଆବଶ୍ୟକତା ରହିଅଛି। କିନ୍ତୁ କିଏ ମାଗିବା ଦରକାର ରହିଛି? ଯେପରି ଶତ ସେନାପତି ପ୍ରାଚୀନମାନେ, ଅର୍ଥାତ୍ ପରମେଶ୍ୱରଙ୍କର ଲୋକମାନେ ପ୍ରଭୁଙ୍କ ନିକଟରେ ଆଣ୍ଠୁ ପାତି ଅନୁରୋଧ କରିବା ଦରକାର ଅଛି, ପ୍ରଭୁ, ଆପଣ ପଦେ ଆଜ୍ଞା କରନ୍ତୁ, ଏ ଭାଇରସ ଦୂର ହେବ। ଏଇ ପଦେ ଆଜ୍ଞା ଆମେ ମାଗିବା ଆସନ୍ତୁ। କାରଣ ଯୀଶୁଙ୍କର ପଦେ ଆଜ୍ଞାରେ ସନ୍ଦେହ ଦୂର ହୁଏ, ହାହାକାର ଦୂର ହୁଏ, ସଂକ୍ରମିତ ବିଷୟ ଦୂର ହୁଏ, ଭୟ ଦୂର ହୁଏ, ଆରୋଗ୍ୟତା ମିଳେ, ଅସୁସ୍ଥତା ଦୂର ହୁଏ। ସେଥିପାଇଁ ପଦେ ଆଜ୍ଞା ପାଇଁ ଆମେ ନିବେଦନ କରିବା ପ୍ରଭୁ ଯୀଶୁଙ୍କୁ। ସେ ଆମମାନଙ୍କର ଅନେକ ନିବେଦନ ଶୁଣିଅଛନ୍ତି, ଆମମାନଙ୍କର ପ୍ରାର୍ଥନା ଶୁଣିଅଛନ୍ତି, ଆଶୀର୍ବାଦ କରିଅଛନ୍ତି, ମଙ୍ଗଳଦାନ ଦେଇଅଛନ୍ତି। ବର୍ତ୍ତମାନ ଯେଉଁ ସଙ୍କଟ ଆସିଅଛି, ବର୍ତ୍ତମାନ ଯେଉଁ ସଙ୍କଟ ଆସିଅଛି, ବିଶ୍ୱାସର ସହିତ ଆମମାନେ ଆଣ୍ଠୁ ପାତି ତାଙ୍କ ନିକଟବର୍ତ୍ତୀ ହେଇ, ଯେପରି ଶତସେନାପତି ତାଙ୍କ ନିକଟବର୍ତ୍ତୀ ହେଲେ, ଆଉ ତାଙ୍କ ନିକଟବର୍ତ୍ତୀ ହେଇ ତାଙ୍କୁ କହିବା, ପ୍ରଭୁ, ଆପଣ ପଦେ ଆଜ୍ଞା କରନ୍ତୁ, ଏଇ ଭାଇରସ ଦୂର ହେବ। ଏଇ ପଦେ ଆଜ୍ଞାରେ ନିଶ୍ଚିତ ଭାବରେ ଶକ୍ତି ରହିଅଛି। କାରଣ ଯୀଶୁଙ୍କର ପଦେ ଆଜ୍ଞା ମଧ୍ୟରେ ଆମମାନଙ୍କର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ଆମମାନଙ୍କର ଦେଶର ଭବିଷ୍ୟତ ଉଜ୍ଜଳମୟ ହେବ। ସେଥିପାଇଁ ଆସୁ ପ୍ରଭୁଙ୍କ ନିକଟରେ ନିବେଦନ କରୁ, ପ୍ରଭୁ, ଆପଣ ପଦେ ଆଜ୍ଞା କରନ୍ତୁ, ଆଉ ନିଶ୍ଚିତ ଭାବରେ ଏଇ ଭାଇରସ ଦୂର ହେବ। ସେଥିପାଇଁ ଆସୁ ଆମମାନେ ପ୍ରତ୍ୟେକ ନିବେଦନ କରିବା ଏବଂ ପଦେ ଆଜ୍ଞା ନିମନ୍ତେ ପ୍ରଭୁଙ୍କୁ ଅନୁରୋଧ କରିବା। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପଦେ ଆଜ୍ଞା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମେନ୍।